ଆଜି ପୁଣି ଥରେ ମେଡିକାଲର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ଗତ 3-4 ମାସ ଭିତରେ ଭୁବନେଶ୍ୱରକୁ ହସ୍ପିଟାଲ କେସ୍ରେ ବହୁତ ଥର ଯିବା ଆସିବା ହୋଇଗଲାଣି। ଏବିକା ସମୟରେ ନିଜକୁ ଯେତେ ଯତ୍ନରେ ରଖିଲେ ବି ରୋଗ ବ୍ୟାଧି କୌଣସି ଆଡୁ ମାଡ଼ି ହିଁ ଆସୁଛି। ଗତ 2 ମାସ ତଳେ ବାବାଙ୍କର ସ୍ନାୟୁଜନିତ ଏକ ମାଇନର ଅପରେସନ ହୋଇସାରିଥିଲା। ଗତ 5 ଦିନ ତଳେ ଆଉ ଏକ ମେଜର ଅପରେସନ ହୋଇଛି। ବେକର ଦୁଇଟି ସ୍ନାୟୁ ସି5 ଏବଂ ସି6 ଚାପି ହୋଇଯାଇଥିବା ଫଳରେ ବେକ, କାନ୍ଧ ଏବଂ ହାତରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିଥିଲା। ଯେମିତିକି ବେକ ଏବଂ କାନ୍ଧରେ ପ୍ରବଳ ଯନ୍ତ୍ରଣା ହେବା। ଯନ୍ତ୍ରଣାଟି କାନ୍ଧରୁ ଆରମ୍ଭ କରି ବାହୁ, କହୁଣି ଏବଂ ହାତର ଆଙ୍ଗୁଠି ପର୍ଯ୍ୟନ୍ତ ଚାଲି ଯାଇଥାଏ। ହାତ ଝିମଝିମ କରିବା କିମ୍ବା ବଧିରା ମାଡ଼ି ନେବା, ମାଂସପେଶୀ ଦୁର୍ବଳ ହେବା ଫଳରେ ଯାହା କୌଣସି ଜିନିଷ ଧରିଲେ କିମ୍ବା ହାତ ଉପରକୁ ଟେକିଲେ ଯନ୍ତ୍ରଣା ହେବା। ଏହି ଅପରେସନ ସରିବାର 2 ଦିନ ପରେ ବାବାଙ୍କୁ ଆଇସିୟୁରୁ ନର୍ମାଲ କେବିନକୁ ଅଣାଯାଇଥିଲା। ଆଜିକୁ 6 ଦିନ ହୋଇଗଲାଣି ଅପରେସନ ହବାର। ରେଗୁଲାର ମେଡିସିନ ଏବଂ ଫିଜିଓଥେରାପି ଦ୍ୱାରା ବାବାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିଥିଲା। ଆଜିକୁ ମିଶେଇ ବାବାଙ୍କର ଅଲରେଡି ଚାରୋଟି କିମ୍ବା ପାଞ୍ଚଟି ଅପରେସନ ହୋଇସାରିଲାଣି। ହେଲେ ସେ ନିଜକୁ କେବେ ହାରିବାକୁ ଦେଇନାହାନ୍ତି କି କେବେ ଭାଙ୍ଗି ପଡ଼ିନାହାନ୍ତି। ଗୋଟେ ସୁନ୍ଦର ହସ ସହିତ ସବୁ ବିପଦକୁ ଆପଣେଇ ନିଅନ୍ତି। ବାବାଙ୍କର ଏହି ଗୁଣଟି ମୋ ପାଇଁ ଏକ ଆଦର୍ଶ ପାଲଟି ଯାଇଛି। ବାବାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା ପରେ ତାଲଚେରକୁ ଫେରି ଆସିଥିଲୁ। ଫେରିବା ବାଟରେ ଏତେ ଭୟଙ୍କର ବର୍ଷା ତୁଫାନ ପରେ ବି ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଜି ପାଇଁ ମିନି ବ୍ଲଗଟି ଏଇଠି ରଖିଲି। ରହୁଛି, ଜୟ ଜଗନ୍ନାଥ।